ଓମ୍ ଶ୍ରୀମଦ୍ ଭଗବତ ଗୀତା, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 28। ଅର୍ଜୁନ ଉବାଚ ଦୃଷ୍ଟେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତಂ ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ଅଥଃ, ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଏଠାରେ ଉପସ୍ଥିତ ଦେଖି ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନ ଥରି ଉଠୁଛି ଏବଂ ପାଟି ଶୁଖି ଯାଉଛି। ଭାବାର୍ଥ, ଯେଉଁ ଲୋକର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବୀ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କଠାରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଭକ୍ତମାନଙ୍କଠାରେ ସେ ସବୁ ଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ସେ ଭକ୍ତ ନୁହେଁ, ସେ ଭୌତିକତା ଦିଗରେ, ଶିକ୍ଷା ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ସବୁ ଯୁଦ୍ଧ କ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ ଅପର ପକ୍ଷରେ ସେମାନେ ଯେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ। ସେମାନଙ୍କ କଥା ଭାବି ତାଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନେ ରକ୍ତ ସମ୍ପର୍କ, ଅର୍ଥାତ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଯଦିଓ ଏକଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନଙ୍କୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠିଲେ। ଦୁର୍ବଳତା ଯୋଗୁଁ ଯେ ଅର୍ଜୁନଙ୍କଠାରେ ଏକ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟ କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଦ୍ଧ ଭକ୍ତର ଲକ୍ଷଣ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତିର୍ଭଗବତ୍ୟ କିଞ୍ଚନାସୈବ ଗୁଣୈଃପୃତ ସମାସତେ ସୁରାଃ ହରାଭବ୍ୟକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥୋ ସେନ ଧାବତ ବହି।